ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣୀ ଯୋଶୀ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଏବଂ ବରଗଡ଼ର 9ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଚାଲିଛି। ସରକାରୀ ବାସଭବନ, ଅଫିସ ଏବଂ ସମ୍ବଲପୁର ଅଇଁଠାପାଲି ଘରେ ଚାଲିଛି ରେଡ୍। ସମ୍ବଲପୁର ଡିୟର ପାର୍କ ନିକଟରେ ଥିବା ତାଙ୍କ ସରକାରୀ କ୍ୱାର୍ଟର, ସମ୍ବଲପୁରସ୍ଥିତ ଅଫିସ, ସମ୍ବଲପୁର ଅଇଁଠାପାଲିରେ ତିନି ମହଲା କୋଠା ଏବଂ ବରଗଡ଼ର ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ମଳୟ ଭୋଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଳୟ, ପ୍ରକୃତରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯେହେତୁ ରେଡ୍ ଚାଲିଛି, ଭିଜିଲାନ୍ସ ବିଭାଗର କେତୋଟି ଟିମ୍ ରେଡ୍ କରୁଛନ୍ତି, କେଉଁ କେଉଁ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଏନେଇ କିଛି ଅପଡେଟ୍? ଦେଖୁଥିବେ ଡିଭିଜନର ଏସିଏଫ୍ ଯିଏ ରହିଛନ୍ତି, ତାଙ୍କ 9ଟି ସ୍ଥାନରେ ଭୋର ସକାଳୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସମ୍ବଲପୁରର ବିଭିନ୍ନ ସ୍ଥାନ ତାଙ୍କର ଘରେ ରହିଛି, ତାଙ୍କର ଡିୟର ପାର୍କ ପାଖରେ ଥିବା ସରକାରୀ କ୍ୱାର୍ଟର ସେଭଳି, ସମ୍ବଲପୁରରେ ବିଭିନ୍ନ ତାଙ୍କର ଆପାର୍ଟମେଣ୍ଟ ଯେଉଁ ତାଙ୍କର ରହିଛି ଘରେ ମଧ୍ୟ ରେଡ୍ ଚାଲିଛି। ଅନ୍ୟପଟେ ଝାରସୁଗୁଡ଼ା, ବରଗଡ଼ର ଦୁଇଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ବରଗଡ଼ ପଦମପୁର ଆଉ ବିଜେପୁରରେ ମଧ୍ୟ ରେଡ୍ ଚାଲିଛି। ଏହା ଭିତରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ତ ନିଶ୍ଚିତ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଅନେକ ଗୁଡ଼ିଏ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟଙ୍କା, ବିଭିନ୍ନ ପ୍ରକାର କାଗଜପତ୍ର ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି, ତାର ମଧ୍ୟ ତଦନ୍ତ ଚାଲିଛି ଯେ କିଭଳି କେତେ ଦିନ ସେ ଆୟବର୍ଦ୍ଧିତ ହିସାବରେ ବା ବିନା ଦସ୍ତାବିଜରେ କାମ କରୁଥିଲେ। କାହିଁକି ନା ଏସିଏଫ୍ ଜଣକ ପୂର୍ବ ଦୀର୍ଘ ବର୍ଷ ହେବ ଏହାକୁ ଦୁଆଲେ ବିଭିନ୍ନ ଏସିଭାବେ କାର୍ଯ୍ୟ କରିଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ବର୍ତ୍ତମାନ ଦେଖୁଥିବେ ଚଢ଼ାଉ ଚାଲିଛି, ଇଏ ଚଢ଼ାଉ ବହୁତ ସକାଳେ ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁନି। ପ୍ରତିକ୍ରିୟା ଆସିଲା ପରେ ସୂଚନା କୋଉଠି ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ କେତେ ପରିମାଣରେ ଆୟ ବା କିଛି ସେମିତି ଫୁଲ ରହିଛି, ଯାହାଫଳରେ ଆଜି ବିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତ ନିଶ୍ଚିତ ଭାବେ ମନ୍ଦାକିନି ଆଉ କେହି ସମୟ ପରେ ବିଜିଲାନ୍ସ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଲେ କୋଉଠି ନା କୋଉଠି ଆହୁରି କିଛି ମଧ୍ୟ ସ୍ପଷ୍ଟ ହୋଇପାରେ ଯେ କିଭଳି କେତେ ଦିନ ରହିଛି। ସରକାରୀ ବାବୁ ଜଣକୁ ଆପଣ ଦେଖିଥିବେ ଯେ ପୂର୍ବରୁ ଦେଖନ୍ତୁ ଅନେକ ଗୁଡ଼ିଏ ସରକାରୀ ଅଧିକାରୀ ବା ଦୂରିଷ୍ଠ ଯନ୍ତ୍ରୀମାନେ ସେଠାରେ ଆପଣ ଜାଣିଥିବେ ସମସ୍ତଙ୍କ ପାଖରୁ କିଭଳି ପୁଳା ପୁଳା ଟଙ୍କା ଆଦି ସୁନା ଗହଣା ଜବତ ହଉଥିଲା, ବିଜିଲାନ୍ସ ପକ୍ଷରୁ ଠାବ କରୁଥିଲେ, ଜେଲ ବିଜିଲାନ୍ସ ରେଡ୍ କରିଥିଲା। କିନ୍ତୁ ହୀରାକୁଦ ୱାଇଲ୍ଡଲାଇଫ୍ ଡିଭିଜନର ଏସିଏଫ୍ ଯଶ ତାଙ୍କ ଘରେ ମଧ୍ୟ ଜେଲ ବିଜିଲାନ୍ସ ଚାଲିଛି। ତାଙ୍କର ବିଭିନ୍ନ ଘରେ ଯେଉଁ ରହିଛି, ତାଙ୍କର ଭଡ଼ା ଘର ହଉ ବା ସରକାରୀ କ୍ୱାର୍ଟର ହଉ, ସବୁ ଜାଗାରେ କୌଣସି ନା କୌଣସି ବର୍ତ୍ତମାନରେ ବିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ତ ନିଶ୍ଚିତ ଭାବେ କୌଣସି ନା କୌଣସି ଆଶା କରାଯାଉଛି ଦେଖିବା। ତାଙ୍କର ଯୋଉ ବିଭିନ୍ନ ଘର ରହିଛି, ବରଗଡ଼ କଥା କହନ୍ତୁ, ଝାରସୁଗୁଡ଼ା କହନ୍ତୁ, ସମ୍ବଲପୁରରେ ଗୁଡ଼ାଏ ତାଙ୍କର ଫ୍ଲାଟ ରହିଛି, ଫ୍ଲାଟ ମାନଙ୍କ ଚଢ଼ାଉ ଚାଲିଛି। ତାଙ୍କର ସରକାରୀ କ୍ୱାର୍ଟରରେ ମଧ୍ୟ ଯେତେବେଳେ ଚାଲିଛି, ଅଫିସରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ତ ଏବେ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିପାରିନି। ନିଶ୍ଚିତ ପକ୍ଷେ ଆମ ଆଶା କରିବା ବିଜିଲାନ୍ସ ପକ୍ଷରୁ ପ୍ରତିକ୍ରିୟା ରଖିଲା ପରେ କେଉଁଠି ନା କେଉଁଠି ସ୍ପଷ୍ଟ ହେବ କେତେ ପରିମାଣର ଆୟବହିର୍ଭୂତ ଠକେଇ ଅଭିଯୋଗ କଥା ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ ମଳୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।